ଶାନ୍ତି। 6/6/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଶିବ ବାବା ବଗିଚାର ମାଲିକ ଅଟନ୍ତି, ତେଣୁ ଏହି ମାଲିକଙ୍କ ନିକଟକୁ ତୁମେ ମାଳିମାନେ ଭଲ ଭଲ ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଆତ୍ମାମାନଙ୍କୁ ଆଣିବାକୁ ହେବ। ଏଭଳି ଫୁଲଗୁଡ଼ିକୁ ଆଣ ନାହିଁ ଯିଏକି ମଉଳି ଯାଇଥିବ। ପ୍ରଶ୍ନରେ ବାବା କହିଛନ୍ତି, ବାବାଙ୍କର ଦୃଷ୍ଟି କେଉଁ ପିଲାମାନଙ୍କ ଉପରେ ପଡ଼ୁଛି, କାହା ଉପରେ ପଡ଼ୁନାହିଁ? ଉତ୍ତରେ ବାବା କହିଛନ୍ତି, ଯେଉଁମାନେ ଉତ୍ତମ ସୁଗନ୍ଧ ପ୍ରଦାନ କରୁଥିବା ଫୁଲ ସବୁ ଅଛନ୍ତି ବା ଅନେକ କଣ୍ଟାଗୁଡ଼ିକୁ ଫୁଲ କରିବାର ସେବା କରୁଛନ୍ତି, ସେମାନଙ୍କୁ ଦେଖି ବାବା ଖୁସି ହୋଇଥାନ୍ତି ଏବଂ ସେହିମାନଙ୍କ ଉପରେ ହିଁ ବାବାଙ୍କର ଦୃଷ୍ଟି ପଡ଼ିଥାଏ। କିନ୍ତୁ ଯେଉଁମାନଙ୍କର ବୃତ୍ତି ଖରାପ, ଦୃଷ୍ଟି ଧୋକେବାଜ, ସେମାନଙ୍କ ଉପରେ ବାବାଙ୍କର ଦୃଷ୍ଟି ବି ପଡ଼ିନଥାଏ। ବାବା ତ କହିବେ, ପିଲାମାନେ ନିଜେ ଫୁଲ ହୋଇ ଅନ୍ୟଙ୍କୁ ଫୁଲ କର, ତେବେ ଯାଇ ତୁମକୁ ବୁଦ୍ଧିମାନ ମାଳି କୁହାଯିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ନିଜର ଉଡ଼ିବାର ଡେଣାକୁ ମୁକ୍ତ କରିବା ପାଇଁ ପରିଶ୍ରମ କରିବାକୁ ହେବ। ସର୍ବବନ୍ଧନରୁ ମୁକ୍ତ ହୋଇ ବୁଦ୍ଧିମାନ ମାଳି ହେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ପଡ଼ିବ। ଦୁଇରେ, ନିଜେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ସୁଗନ୍ଧଯୁକ୍ତ ଫୁଲ ହେଲିଣି, ମୋର ମନୋଭାବ ଶୁଦ୍ଧ ଅଛି, ମୋର ଦୃଷ୍ଟି ଧୋକା ଦେଉନାହିଁ ତ? ନିଜର ଚାଲିଚଳନର ହିସାବ ରଖି ଦୁର୍ବଳତା ଗୁଡ଼ିକୁ ବାହାର କରିଦେବାକୁ ହେବ। ବରଦାନରେ ବାବା କହିଛନ୍ତି, ସ୍ୱରାଜ୍ୟ ଅଧିକାରର ନିଶା ଏବଂ ନିଶ୍ଚୟ ଆଧାରରେ ସର୍ବଦା ଶକ୍ତିଶାଳୀ ହେଉଥିବା ସହଜ ଯୋଗୀ, ନିରନ୍ତର ଯୋଗୀ ହୁଅ। ସ୍ୱରାଜ୍ୟ ଅଧିକାରର ନିଶା ଏବଂ ନିଶ୍ଚୟ ଆଧାରରେ ସର୍ବଦା ଶକ୍ତିଶାଳୀ ହେଉଥିବା ସହଜ ଯୋଗୀ, ନିରନ୍ତର ଯୋଗୀ ହୁଅ। ବିସ୍ତାର ଅଛି, ସ୍ୱରାଜ୍ୟ ଅଧିକାରର ଅର୍ଥ ହେଲା ନିଜର ପ୍ରତ୍ୟେକ କର୍ମ ଇନ୍ଦ୍ରିୟ ଉପରେ ରାଜ୍ୟ ଅର୍ଥାତ୍ ଶାସନ କରୁଥିବା ଆତ୍ମା। କେବେ ସଂକଳ୍ପରେ ମଧ୍ୟ କର୍ମ ଇନ୍ଦ୍ରିୟ ଗୁଡ଼ିକ ଧୋକା ଦେଉନଥିବେ। ଯଦି ଟିକିଏ ବି ଦେହ ଅଭିମାନ ଆସିଲା, ତେବେ ସହଜରେ କ୍ରୋଧ ବା ଉତ୍ତେଜନା ଆସିଯିବ। କିନ୍ତୁ ଯିଏ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସେ ସର୍ବଦା ନିରହଙ୍କାରୀ ଏବଂ ନିର୍ମାଣଚିତ ହୋଇ ସେବା କରିଥାନ୍ତି। ସେଥିପାଇଁ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ, ଏହି ନିଶ୍ଚୟ ଏବଂ ନିଶା ଆଧାରରେ ଶକ୍ତିଶାଳୀ ହୋଇ ମାୟାଜିତ ତଥା ଜଗତ ଜିତ ହୁଅ, ତାହେଲେ ସହଜ ଯୋଗୀ ଏବଂ ନିରନ୍ତର ଯୋଗୀ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଲାଇଟ୍ ହାଉସ୍ ଅର୍ଥାତ୍ ବତୀ ଘର ହୋଇ ନିଜର ମନ ବୁଦ୍ଧି ଦ୍ୱାରା ଚତୁର୍ଦିଗରେ ଆଲୋକ ବିଚ୍ଛୁରିତ କରିବା ସେବାରେ ବ୍ୟସ୍ତ ରହିବ, ତେବେ କୌଣସି କଥାରେ ଭୟ ଲାଗିବ ନାହିଁ। ଯଦି ଲାଇଟ୍ ହାଉସ୍ ଅର୍ଥାତ୍ ବତୀ ଘର ହୋଇ ନିଜର ମନ ବୁଦ୍ଧି ଦ୍ୱାରା ଚତୁର୍ଦିଗରେ ଆଲୋକ ବିଚ୍ଛୁରିତ କରିବା ସେବାରେ ବ୍ୟସ୍ତ ରହିବ, ତେବେ କୌଣସି କଥାରେ ଭୟ ଲାଗିବ ନାହିଁ। ଓମ୍ ଶାନ୍ତି।